ପ୍ରୟସିନୀ ଶ୍ରୁତ କେତେ ଯେ ମଧୁର, କୋଳୁ କୋଳୁ ତାର ସଙ୍ଗୀତ। ବହିଯାଏ ଅଙ୍କା ବଙ୍କା ପଥ ଦେଇ, କାହିଁ କେତେ ଦୂର। ପାହାଡ଼ୀ କନ୍ୟାରୁ ଉତ୍ପନ୍ନ ହୋଇ, ଘୋର ବିପିନ ମଧ୍ୟରେ ବହି ତୁ ଯାଇ। ବସୁନ୍ଧରାର ଚରଣ ଧୋଇ, ବହିଯାଉ ହସି ହସି କୁଳୁ କୁଳୁ ଗୀତ ତୁ ଗାଇ। ତଟିନୀ ରୂପରେ ପାଉ ତୁ ପୂଜା, ବୋଇତ ବନ୍ଧାଣ ହୋଇଛି ସଜା। ଭାଦ୍ରବ ମାସରେ ତୋରି କୋଳରେ, କୁମାରୀ ବାଲୁଙ୍ଗା ପୂଜନ୍ତି କାଶତଣ୍ଡି ଫୁଲ କେତେ ଯେ ଆନନ୍ଦରେ। କାହିଁ କେଜାଣି ନାହିଁ ପର ଆପଣା, ରଖିଥାଉ ତୁ ସମତା। ପର ଉପକାର ପାଇଁ ନିରନ୍ତର ବହି ତୁ ଯାଉ, ତୋ ଜନ୍ମ ସତେକି ଅନ୍ୟର ମଙ୍ଗଳେ। ଯେତେ ବାଧା ଆସିଲେ ବି ଆଗକୁ ଆଗକୁ ବହି ତୁ ଯାଉ, ପଛରେ ରହିଯିବା ସତେ ତୁ ଜାଣିନଥାଉ। ତାହାରି ସ୍ପର୍ଶରେ ବୃକ୍ଷେ ଲତା ଗାଏ ଯେ ଗୀତ, ସବୁଜ ଶ୍ୟାମଳ ଫସଲ ନବବଧୂ ସାଜି ଲାଜ କରେ। ଏକୂଳରୁ ସେକୂଳ ଲୋକଙ୍କୁ ପାରି କରେ, ତୋ ଜଳରେ ନାଉରିଆ ଘର ଚଳେ। ଋତୁ ପରିବର୍ତ୍ତନରେ ଇନ୍ଦ୍ରଧନୁର, ସାତ ରଙ୍ଗରେ ବିହଙ୍ଗ ଗାଏ ଗୀତ। ବିଦେଶରୁ ଆଗମନ ବହୁତ ପକ୍ଷୀ, ପର୍ଯ୍ୟଟନ ଶୋଭା ବଢ଼ାଏ। କେତେ ଜୀବ ବୃକ୍ଷଲତା ତୋରି ସ୍ପର୍ଶରେ, ପୁଲକିତ ଶାନ୍ତ ମନରେ ରୁହନ୍ତି ଏ ସଂସାରରେ। ନଈଯୋଗୁ ଏ ସଂସାର ହୁଏ ସୁନ୍ଦର, ତୋ ମନର ଗଭୀରତା କିଏ ବା ବୁଝିବ। ପର ଉପକାର ପାଇଁ କ୍ଷମା ସାଧନା କରିବ, ସ୍ୱ ହୃଦୟରେ ମିଶିଯାଏ ସିନ୍ଧୁ ସହିତ। ଯଦି ଏ କବିତାଟି ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍ ସେୟାର କମେଣ୍ଟ କରି ଆମକୁ ଉତ୍ସାହିତ କରିବା ସହିତ ମତାମତ ନିଶ୍ଚିନ୍ତ ଦେବେ।